ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଓରିଏଣ୍ଟେସନ୍ ପର୍ଯ୍ୟନ୍ତ ଜର୍ଣ୍ଣି ଦେଖେଇଥିଲି, କିନ୍ତୁ ତାପରେ ସ୍କୁଲ ଜଏନିଂ ପ୍ରୋସେସ୍ କେମିତି ଥିଲା ଜଣେଇ ନଥିଲି। ଅନେକ ବାଧାବିଘ୍ନ, ଅନେକ ଝଡ଼ ଝଞ୍ଜା ଆଉ ସମସ୍ୟା ପରେ ଫାଇନାଲି ସ୍କୁଲ ଜଏନିଂ ମୋର ହେଲା। କ'ଣ ସମସ୍ୟା ଥିଲା, ଆପଣମାନେ ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ରୁ ପ୍ରାୟ ଜାଣିଥିବେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ସ୍କୁଲ ଜଏନିଂରେ କେମିତିକା ପ୍ରୋବ୍ଲେମ୍ ହେଇଛି। ଆଉ ବର୍ତ୍ତମାନ ଯେହେତୁ ମୁଁ ସରକାରୀ ଚାକିରିଆ, ରେଷ୍ଟ୍ରିକ୍ସନ୍ ଅଛି, ସବୁ ଜିନିଷ ମୁଁ କହିପାରୁନି, କିନ୍ତୁ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯାହା ହେଉ, ଫାଇନାଲି ଆସିକି ମୁଁ ମୋର ୱାର୍କ ଷ୍ଟେସନରେ ପହଞ୍ଚିଗଲି, କର୍ମ ମନ୍ଦିରକୁ ପ୍ରବେଶ କଲି। ଏମିତି କିଛି ଥିଲା ସ୍କୁଲର ଭୌତିକ ପରିବେଶ। ମୋର ଗୋଟେ ଅପର ପ୍ରାଇମେରୀ ସ୍କୁଲ, ଯେଉଁଟାକି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଅଛି। ଏଇପଟେ ହେଉଛି ଆମର 6, 7, 8ର କ୍ଲାସରୁମ୍। ଆଉ ସେଠି ସ୍ମାର୍ଟ ବୋର୍ଡ଼ ତିନିଟା ଅଛି, ପିଲାମାନେ ବସିବା ପାଇଁ ବ୍ୟବସ୍ଥା ଅଛି। ମୁଁ ସେସବୁ ଜିନିଷ ଏ ଭିଡ଼ିଓରେ କଭର୍ କରିନି, ପୂର୍ବ ଭିଡ଼ିଓ ମାନଙ୍କରେ ଅଛି। ଯେଉଁମାନେ ସର୍ଟସ୍ ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ। ନେକ୍ସଟ ଭିଡ଼ିଓରେ ମୁଁ କ୍ଲାସରୁମ୍ର ଭିଡ଼ିଓ ନେଇ ଆସିବି। ପିଲାମାନେ ଆସିଲେଣି। ତ ଇଏ ଥିଲା ଆମ ସ୍କୁଲର ଭୌତିକ ପରିବେଶ। ଭୌତିକ ପରେ ଶୈକ୍ଷିକ ପରିବେଶର ଝଲକ ନିଶ୍ଚିତ ମୁଁ ଆପଣଙ୍କୁ ଦେଖେଇବି। ସବୁ ପ୍ରକାର ଭିଡ଼ିଓ ସେୟାର କରିବି, କିନ୍ତୁ ବ୍ୟସ୍ତତା ଯୋଗୁରୁ କିଛି ସେୟାର କରିପାରୁନି। ଆପଣମାନଙ୍କୁ ଅନୁରୋଧ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ନିଶ୍ଚିତ ଭାବେ ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ପିଲାମାନଙ୍କର ଏ ହସ, ଏ ଖୁସି, ଏ ଖେଳକୁ ଦେଖିଲେ ମୋର ବି ପିଲାବେଳର କଥା ମନେ ପଡ଼ିଯାଉଛି। ମୋତେ ଲାଗୁଛି ସତରେ ମୁଁ ଯେମିତି ଆଉ ଥରେ ମୋ ପିଲାବେଳକୁ ଫେରି ଆସିଛି। ପିଲାଙ୍କ ସହିତ ପିଲା ହେବାର ଗୋଟେ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି ସତରେ। ଅନେକ ଦିନର ଅପେକ୍ଷା ପରେ ଏମିତିକା ଗୋଟେ ସୁଯୋଗ ମିଳିଛି। ଏଠି ଆମର ସାର୍ ଜଣେ ବସିଛନ୍ତି, ସାର୍ଙ୍କ ପୁଅ ବି ଆସିଛି। ତାପରେ ଏପଟେ ଆପଣ ଦେଖନ୍ତୁ କ୍ଲାସରୁମ୍ର କିଛି ଝଲକ। ଏମାନେ 1, 2, 3ର ପିଲା, କ୍ଲାସ୍ 1, 2, 3ର। ଆକ୍ଚୁଆଲି ଏଠିକାର ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ମୋର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଏ ପିଲାମାନେ ସେମାନଙ୍କ ଘର ଭାଷାରେ, ମାନେ ପୁରା ଦେଶିଆ ଭାଷାରେ କଥା ହେଉଛନ୍ତି। ଆଉ ଓଡ଼ିଆ ବୁଝୁଛନ୍ତି, କିନ୍ତୁ ସେମାନଙ୍କୁ ବୁଝିବା ପାଇଁ ଟାଇମ୍ ଲାଗୁଛି। ଫାଷ୍ଟ ମୋତେ 2-4 ଦିନ ବହୁତ ଆଡ଼ଜଷ୍ଟ କରିବା ପାଇଁ ଟିକେ ମାନେ ଅନକମ୍ଫର୍ଟେବୁଲ୍ ଲାଗିଲା। ତାପରେ ସବୁ ଜିନିଷ ଠିକ୍ଠାକ୍ ହେଲା। ବର୍ତ୍ତମାନ ସେମାନେ ବୁଝୁଛନ୍ତି। ଟିକେ ଟାଇମ୍ ଲାଗୁଛି, ଟିକେ ଅବୁଝା ହେଉଛନ୍ତି, କିନ୍ତୁ ଫାଇନାଲି ସବୁ ଜିନିଷ ଠିକ୍ଠାକ୍ ହେଇଯାଉଛି। ପିଲାମାନେ ବହୁତ ହି ଭଲ, ବହୁତ ହି ସରଳ। ଏମାନେ ଥିଲେ ଆମର ଅଲ୍ ଷ୍ଟାଫ୍ ଆଉ ଷ୍ଟୁଡ଼େଣ୍ଟ। ଏଠି ଆମର ଷ୍ଟାଫ୍ ମାନେ, ଦୁଃଖର ବିଷୟ, ମୁଁ ଜଣେ ନୂଆ ଷ୍ଟାଫ୍ ଜଏନ୍ କରୁ କରୁ ଆମର ଜଣେ ପୁରୁଣା ଷ୍ଟାଫ୍ ଆମ ଯାଜପୁରର, ସେ ଟ୍ରାନ୍ସଫର୍ ହେଇକି ଘର ପାଖକୁ ପଳେଇଲେ। ଦୁଃଖ ଲାଗିଲା। ମୁଁ ସିନା ଯାଜପୁରିଆ ଜଣେ ଆସିଲି, କିନ୍ତୁ ସେ ସାର୍ଙ୍କର ଶୂନ୍ୟସ୍ଥାନ କେବେ ବି ପୂରଣ ହେବନି। ସମସ୍ତେ ୟୁନିକ୍। ଆଉ ଏଇଟା ଥିଲା ଆମର 1, 2, 3ର କ୍ଲାସରୁମ୍ ଭିତରର ଦୃଶ୍ୟ। ତ ବାଲା ଅନୁସାରେ, building as a learning aid, ସେଇ ହିସାବରେ ଆମର ବହୁତ ସାରା ଟିଏଲ୍ଏମ୍ ଦେଇକି କ୍ଲାସରୁମ୍ଟିକୁ ସଜାଯାଇଛି। ପିଲାମାନେ ଏମିତି ଅଲଗା ଅଲଗା ଗାର୍ଲସ ଆଉ ବଏଜ୍ ହେଇକି ବସୁଛନ୍ତି। ଆଉ ମଲ୍ଟିଗ୍ରେଡ଼୍ କ୍ଲାସ୍ ଯେମିତି ହେବା କଥା, ସେମିତି ହିଁ ଚାଲିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି